ବାହା ବାହାରେ ତୁ ମଟନ୍। ଆଜି ମଟନ୍ ବନେଇବା ପାଇଁ ଏଇସବୁ ଜିନିଷର ପ୍ରସ୍ତୁତି ମୁଁ ପ୍ରଥମେ କରିନେଇଥିଲି। ତାପରେ ହାଣ୍ଡିଟି ଗରମ ହେଲା ପରେ ସୋରିଷ ତେଲ ପକାଇ ସେଥିରେ ଅଦା ରସୁଣ ପେଷ୍ଟ ଆଉ ପିଆଜ ପକାଇକି ସନ୍ତୁଳି ଦେଲା ପରେ, ତାପରେ ସେଥିରେ ମଟନ୍ ପକାଇଥିଲି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଥିଲି, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଦେଇଥିଲି। ତାପରେ ତାକୁ ଟିକେ ଗୋଳେଇ ନେଇଥିଲି। ଗୋଳେଇ ନେଲା ପରେ ତାକୁ କିଛି ସମୟ ପାଇଁ ମୁଁ ଢାଙ୍କୁଡ଼ି ଦେଇଥିଲି। ଆଉ ଢାଙ୍କୁଡ଼ି ଖୋଲିଲା ପରେ ତାପରେ ପକାଇଥିଲି ଆଳୁ ଆଉ କଟା ଟମାଟୋ। କଟା ଟମାଟୋ ଆଉ ଆଳୁ ପକାଇ ସାରିଲା ପରେ ଟିକେ ଗୋଳେଇ ନେଇଥିଲି। ଆମ ଓଡ଼ିଆ ଘର ମଟନରେ ଆଳୁ ପଡ଼ିବନି। ତାପରେ କ'ଣ କରିଥିଲି ନା, ସେଥିରେ ଗୁଣ୍ଡ ମସଲା ପକାଇଥିଲି। ଗୁଣ୍ଡ ମସଲା ନେଇଥିଲି, ବ୍ଲାକ୍ ପେପର ନେଇଥିଲି, ଜିରା ଗୁଣ୍ଡ ନେଇଥିଲି, ଧନିଆ ଗୁଣ୍ଡ ନେଇଥିଲି, ଗରମ ମସଲା ନେଇଥିଲି। ତାପରେ ମୁଁ ପକାଇ ଦେଇଥିଲି ସେଥିରେ ପାଣି। ପାଣି ପକାଇକି ତାକୁ ଫୁଟିବା ପାଇଁ ଦେଇଥିଲି। ଦେଖନ୍ତୁ, ଆଜିର ମୌସମଟା କେମିତି ଅଛି। ତାପରେ ଝୋଳକୁ ଟେଷ୍ଟ କରି ନେଇଥିଲି। ଆহ, ଜବରଦସ୍ତ! ବଢ଼ିଆ ପିସ୍ ଗୋଟେ ବାଛିକି ମୁଁ ନେଇ ଆସିଥିଲି। ଓହୋ ହୋ ହୋ, ମଟନଟା ପୁରାପୁରି ଜବରଦସ୍ତ ହେଇଥିଲା। ଯଦି ଆପଣମାନେ ମୋତେ ଫେସବୁକ୍ରେ ଦେଖିଥାନ୍ତି, ତାହେଲେ ମୋତେ ଫଲୋ କରିନେବେ। ଯଦି ୟୁଟ୍ୟୁବରେ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଗୋଟେ ବଢ଼ିଆ କମେଣ୍ଟ ଦେଇ ଗୋଟେ ଲାଇକ୍ ଦେଇଦେବେ। ରହିଲି, ବାଏ।